श्री अरविंद ऑनलाइन श्री अरविंद पाठचक्र रे योगदान करथिबा भाई अपा मानको नमस्कार। आजिरो आलोच्य विषय दिव्य अदिव्य प्रसंग रे आलोचना करिबा निमन्ते भुवनेश्वर रो जदुनंदन भाई जदुनंदन सामल को मु अनुरोध करूछि। जदुनंदन भाई तंकर वक्तव्य प्रदान करंतु। जे समस्त मालिन्य दंभ दर्प अभिमान दैन्य संकीर्णता जड़ता भीरुता छिन्न करी पशुप्राण को शुद्ध करी परिच्छन्न देदीप्यमान चेतना प्रदान करती सही योगी पुरुष जुग पुरुष अग्निमय पुरुष श्री अरविंद को आज निरवित मुहूर्तर प्रथम प्रणाम। जो परमा जननी जगत को जीवन को खुंटी नांटी पर्यवेक्षण करी पूर्णता पाई गढ़ंती एवं दिव्य जीवन स्थापना पाई अक्लांत परिश्रम करती सही आनंदमयी चैतन्यमयी सत्यमयी को मोर ए निरवित सकाळ मुहूर्तर प्रथम प्रणाम। वंदे मातरम शुभरात्रि। ए शुभरात्रिर नीरव निस्तब्ध बेळारे दूर दूरांतरे उपस्थित थिबा माँ को भल पाउथिबा अपा भाई मानकु मोर आंतरिक अभिनंदन ओ नमस्कार। ए जो दिव्य आध्यात्मिक मेलटी गढ़ा हेइछि परस्पर दूर रे थिले भी पाखरे थिला भळी लागंती काहेकि ना यह एक आत्मार संपर्क आत्मार संपर्क रे आमे समस्ते वर्तमान जोड़ी हेइछे मन एठी किछि काम करू नाही तेणु से ही संपर्क को रक्षा करी आमे जो माने सब माँ को उपस्थिति रे आमे सब एकत्र हेइछे सेथिपई माँ को मु कृतज्ञता जनवा संगे संगे आपण मान समस्त मु कृतज्ञता जनाऊँ एवं यही दिव्य अवसर रे मु सुजोग प्राप्त होइथिबारु किछि कहिया पई उद्यक्ता भाई कमल भाई को मु कृतज्ञता जनाऊँ। विषय वस्तु रही दिव्य अदिव्य तेणु एथिरे आमे टिके आलोचना करिबा जे दिव्य कौन अदिव्य कौन। प्रथमे जो शक्ति आम को परम भगवान कर अभिमुखे यात्रा पथरे सहायक होंती से माने होचंती दिव्य शक्ति। पक्षांतरे जो शक्ति राजि यही पथरे बाधा सृष्टि करंती एवं आमर चेतना को निम्नगामी करिवारे सहायक होंती से माने होचंती अदिव्य शक्ति। ए दिव्य अदिव्य संबंध में बुझा कहले ए दिव्य अदिव्यर सृष्टि कौटा से आमको जानवाक पड़ो। जदि सृष्टि भगवान आसी भगवान तो सब बड़े दिव्य तेणु अदिव्य कौट आरंभ है अदिव्यर आवश्यकता कौन थी कि विषय आमको टे जानवाक पड़ो। एक जानवाक आमर सृष्टि सर्जना पाख को जीवा पड़ो तेणु सृष्टि जो कि ना कौन सी सृष्टि बोली कि ना केवल जी थे सी हूं परम भगवान जहाँ आमें परम सत्य निर्गुण निराकार ब्रह्म बोली कहवा कई ना से एकम्र तेणु सी जो चाहिए मुनेक कहीं गोटे स्थित रहीकि बोध हुए भल लगला ना तेणु से अनेक अनेकत्वर अनुभव करने चाहिए से संकल्प कला मात्रे अनेक हेबी सांगे सांगे भितर परमा शक्ति बाहरी आसे जे कि आद्याशक्ति परा प्रकृति परा प्रकृति सृष्टि कर चलिए सृष्टि से दिव्य भगवान
ସେ ରହିଲେ ଏହା ହେଲା ତାଙ୍କର ସେଠି ପରସ୍ପର ପ୍ରତି ଏଇଟା ଚୁକ୍ତି ଯେ ପରମା ପ୍ରକୃତି ରୂପ ତିଆରି କରିବେ ଗୁଣ ତା ଦେହରେ ଦେବେ ଏବଂ ତାରି ଭିତରେ ସେହି ଭଗବାନ ରହିକରି ଉପଭୋଗ କରିବେ ତେଣୁ ସେହି ଶକ୍ତିକୁ ପୁରାପୁରି ସ୍ୱାଧୀନତା ଦିଆଗଲା ସେ ତାପରେ ରୂପ ଗଢ଼ି ଚାଲିଲେ ଏବଂ ସେହି ଶକ୍ତି ଯେତେବେଳେ ରୂପ ତିଆରି କଲେ ସିଏ ବର୍ତ୍ତମାନ ତାଙ୍କ ଭିତରୁ ଚାରୋଟି ଶକ୍ତି ଜନ୍ମ କଲେ ଚାରୋଟି ଶକ୍ତି କିଏ ନା ସିଏ ହେଲେ ଜ୍ଞାନମୟ ଶକ୍ତି ପ୍ରେମମୟ ପ୍ରେମ ଶକ୍ତି ଜ୍ଞାନ ଶକ୍ତି ଜ୍ଞାନ ଶକ୍ତି ଆନନ୍ଦ ଶକ୍ତି ସତ୍ୟ ଆଉ ଜୀବନ ଏ ଚାରୋଟିକୁ ସିଏ ଉଦ୍ଭବ କଲେ ତାଙ୍କ ଭିତରୁ ଜୀବନ ସତ୍ୟ ଜ୍ଞାନ ଓ ଆନନ୍ଦ ତେଣୁ ଏଇ ଚାରିଜଣ ଚାରୋଟି ଶକ୍ତି ଯେତେବେଳେ ସେଇ ଭଗବାନ ଯିଏ ମୂଳରେ ରହିଛନ୍ତି ତାଙ୍କ ସହିତ ସମ୍ପର୍କ ରଖିକି ସୃଷ୍ଟି କରି ଚାଲିଲେ ତେଣୁ ତାଙ୍କ ସହିତ ଯେତେବେଳେ ସୃଷ୍ଟି କରି ଚାଲିଲେ ସେ ପର୍ଯ୍ୟନ୍ତ ସୃଷ୍ଟିରେ କୌଣସି ତ୍ରୁଟି ନଥିଲା କାହିଁକି ନା ଅରିଜିନ୍ ସହିତ ମୂଳ ସହିତ ସମ୍ପର୍କ ରଖିକରି ସେଠୁ ଯାହା ନିର୍ଦ୍ଦେଶ ଆସୁଥିଲା ସେଇ ଅନୁସାରେ ସେମାନେ କାର୍ଯ୍ୟ କରୁଥିଲେ ତେଣୁ ସୃଷ୍ଟି ଠିକ୍ ଚାଲିଥିଲା ଆଉ ସେଥିରେ କୌଣସି ଦୋଷ ବା ତ୍ରୁଟି ନଥିଲା କି ଅଦିବ୍ୟ ମଧ୍ୟ ସେଠି ପ୍ରବେଶ କରିନଥିଲା କିନ୍ତୁ ଏଇଟାକୁ ଆମେ କହିପାରିବା ଯେ ସେଇ ପରମଙ୍କର ଇଚ୍ଛା ହେଲା ଏବଂ ତାଙ୍କରି ଇଚ୍ଛା ଅନୁସାରେ ଯେଉଁ ନିର୍ଦ୍ଦେଶ ମିଳିଲା ସେହି ପରମା ଜନନୀକୁ ଯିଏକି ପରାଶକ୍ତି ଯିଏକି ସୃଷ୍ଟି କରୁଛନ୍ତି ସିଏ ଏଇ ଚାରୋଟି ଭିତରେ ଗୋଟେ ଅହଂଭାବ ସୃଷ୍ଟି କରିଦେଲେ ସେ ଚାରୋଟି ଭିତରେ ସେତେବେଳେ ପର୍ଯ୍ୟନ୍ତ ଅହଂଭାବ ନଥିଲା ସେମାନେ ସମସ୍ତେ ଜାଣୁଥିଲେ ଯେ ପରମଙ୍କର ସେମାନେ ହେଉଛନ୍ତି ଅଂଶ ଏବଂ ସିଏ ତାଙ୍କୁ ଯେଉଁ ଦାୟିତ୍ୱ ମିଳିଛି ସେ ଦାୟିତ୍ୱକୁ ଯଥାର୍ଥ ଭାବରେ ପରିପାଳନ କରିବେ ତେଣୁ ଏଇ ଯେଉଁ ଚାରିଶକ୍ତି ସେମାନେ ସୃଷ୍ଟି କରିବାରେ ଲାଗିଥିଲେ ସେମାନେ ସେଇ ଭଗବାନ ସହିତ ମୂଳ ସହିତ ସେମାନେ ଯୋଡ଼ି ହୋଇକି ରହିଥିଲେ ତେଣୁ ଯେତେବେଳେ ଅହଂଭାବ ତାଙ୍କ ଭିତରେ ସୃଷ୍ଟି ହୋଇଗଲା ସେମାନେ ସେଠି ସ୍ୱାଧୀନ ହୋଇଗଲେ ସେମାନେ ଆଉ ମୂଳ ଚେତନାରୁ ସେମାନେ ବିଚ୍ଛିନ୍ନ ହୋଇକରି ସେମାନେ ନିଜେ ସୃଷ୍ଟି କରି ଚାଲିଲେ ତେଣୁ ସେତିକି ବେଳେ ସେ ଯେଉଁ ଅହଂବୋଧଟି ତାଙ୍କର ଜାଗ୍ରତ ହେଲା ତାହା ସହିତ ତାର ଅଜ୍ଞାନ ମଧ୍ୟ ମିଶିଗଲା ସେ ଯେଉଁ ପୂର୍ଣ୍ଣ ଜ୍ଞାନରେ ସେ ଆଗରୁ ସୃଷ୍ଟି କରୁଥିଲେ ବର୍ତ୍ତମାନ ପୂର୍ଣ୍ଣ ଜ୍ଞାନ ତାଙ୍କ ଭିତରେ ରହିଲା ନାହିଁ ତେଣୁ ଅଜ୍ଞାନ ମିଶିଗଲା ପରେ ତାପରେ ସେଇଠୁ ଅସତ୍ୟ ବା ଅଦିବ୍ୟ ଶକ୍ତି ସବୁ ତାଙ୍କ ଭିତରକୁ ପ୍ରବେଶ କଲେ ଯାହାଫଳରେ ସେଇଠୁ ସୃଷ୍ଟି ହେଲା ଇଏ ତେଣୁ ଏଇ ଯେଉଁ ଅଦିବ୍ୟ ଦିବ୍ୟ ହେଲା ତେଣୁ ଦିବ୍ୟ ସୃଷ୍ଟି କେଉଁ ପର୍ଯ୍ୟନ୍ତ ଥିଲା ନା ଦିବ୍ୟ ସୃଷ୍ଟି ଯେଉଁ ପର୍ଯ୍ୟନ୍ତ ଥିଲା ତାକୁ କୁହାଯାଉଛି ଆମର ପରାର୍ଦ୍ଧ ଜଗତ ପରାର୍ଦ୍ଧ ଜଗତରେ କେବଳ ସେହି ପରମବ୍ରହ୍ମ ସଚ୍ଚିଦାନନ୍ଦ ଅଛନ୍ତି ଏବଂ ତାଙ୍କର ପ୍ରକୃତି ଯିଏକି ଅତିମାନସ ପ୍ରକୃତି ଏ ଅତିମାନସ ପ୍ରକୃତିକୁ ଧରିକି ସଚ୍ଚିଦାନନ୍ଦ ଯେଉଁ ଜଗତରେ ଅଛନ୍ତି ତାଙ୍କୁ ଆମେ ପରାଜଗତ ବୋଲି କହିବା ତେଣୁ ସେହି ଜଗତରେ ଆଦୌ କୌଣସି ତ୍ରୁଟି ନାହିଁ ନିର୍ଭୁଲ ଜଗତ ପରିପୂର୍ଣ୍ଣ ଜଗତ କିନ୍ତୁ ତାପରେ ଯେଉଁ ଜଗତ ସୃଷ୍ଟି ହେଲା ସେଇଠୁ ଯାହାକୁ କୁହାହେବ ଓଭର ମାଇଣ୍ଡ ଓଭର ମାଇଣ୍ଡ ବା ଅଧିମାଂଶ ଭୂମିରୁ ଯେଉଁ ସୃଷ୍ଟି ତଳକୁ ତଳକୁ ଆସିଲା ନିଶ୍ଚେତନା ପର୍ଯ୍ୟନ୍ତ ସେଇଠି ଅଦିବ୍ୟ ଶକ୍ତିମାନେ ତା ସହିତ ମିଶିଗଲେ ତେଣୁ ଏଇଟା ହେଲା ଆମର ଅପରାର୍ଦ୍ଧ ଜଗତ ତେଣୁ ଅପରାର୍ଦ୍ଧ ଜଗତରେ ବା ଅଜ୍ଞାନମୟ ଜଗତରେ ରହିଲା ଅଦିବ୍ୟ ଶକ୍ତି ଏବଂ ଦିବ୍ୟ ଶକ୍ତି ମିଶିକିରି ଏବଂ ପରାର୍ଦ୍ଧ ଜଗତରେ କେବଳ ଦିବ୍ୟ ସୃଷ୍ଟି ହିଁ ରହିଲା ଏଇଟା ଆମେ ଜାଣିଲା ପରେ ଆମେ ଜାଣିବା ବର୍ତ୍ତମାନ ସୃଷ୍ଟି କେମିତି ସ୍ତର ପରେ ସ୍ତର ପରେ ତର ତଳକୁ ଆସିଛି ସୁପରମାଇଣ୍ଡ ରହିଲେ ଉର୍ଦ୍ଧ୍ୱରେ ସେଠି ଅନ୍ତତଃ ପରିପୂର୍ଣ୍ଣ ନିର୍ମଳ ସୃଷ୍ଟି ତାପରେ ଓଭରମାଇଣ୍ଡ ଯେଉଁ ହେଲା ଅଧିମାନସ ଅଧିମାନସ ତଳକୁ ଆସିଲା ବୋଧିମାନସ ବୋଧିମାନସ ତଳକୁ ଆସିଲା ଆଲୋକିତ ବା ଜ୍ୟୋତିର୍ମାନସ
ତା ତଳକୁ ଆସିଲା ଉଚ୍ଚତର ମାନସ, ତା ତଳକୁ ଆସିଲା କେବଳ ମାନସ, ତା ତଳେ ଆସିଲା ଅବଚେତନାର ଜଗତ, ତା ତଳେ ଆସିଲା ନିଶ୍ଚେତନାର ଜଗତ। ଏମିତି ହେଇକି ସାତ ସ୍ତର ହେଇକିରି ଏଇ ସୃଷ୍ଟି ରହିଛି, ସପ୍ତସ୍ତରର ସୃଷ୍ଟି। ତେଣୁ ଏଇ ସୃଷ୍ଟି ଭିତରେ ଅଜ୍ଞାନ ପଶିଲା, ଅଜ୍ଞାନ ସହିତ ମିଥ୍ୟା ମଧ୍ୟ ପଶିଲା, ଏଇଭଳି ଭାବରେ ଅହଂକାର ରହିଲା। ସେଇଥିପାଇଁ ଏଠି ଦିବ୍ୟ ଦିବ୍ୟ ତ ରହିଛନ୍ତି ସବୁଠି, ତେଣୁ ଦିବ୍ୟ ସହିତ ଅଦିବ୍ୟର ସମିଶ୍ରଣ ହେଲା। ତାପରେ ଆମେ ଦେଖିବା ଯେ ନିଶ୍ଚେତନା ପର୍ଯ୍ୟନ୍ତ ସୃଷ୍ଟି ଆସିଲା ପରେ ଯେତେବେଳେ ସେଇ ପରମ ସତ୍ୟ ସେ ଯେତେବେଳେ ଅନେକ ହେବାକୁ ଚାହିଁଲେ, ସେ ତାଙ୍କର ମୂଳ ଚେତନାକୁ କ୍ରମେ ଖର୍ବ କଲେ ଏବଂ ସଙ୍କୁଚିତ ହେଇ ହେଇ ଶେଷରେ ନିମ୍ନକୁ ଅବତରଣ କରି କରି ଶେଷରେ ସେ ଯେଉଁ ଜାଗାରେ ପହଞ୍ଚିଲେ ତାକୁ ଶେଷରେ ତାଙ୍କର ଆଉ ଗତି ବନ୍ଦ ହେଇଗଲା ଏବଂ ସେ ନିଜକୁ ଭୁଲିଗଲେ। ଯେଉଁ ଜାଗାରେ ସେ ନିଜକୁ ଭୁଲି ଯାଇକି ରହିଗଲେ ତାକୁ କୁହାଗଲା ଜଡ଼, ମ୍ୟାଟର କୁହାଗଲା ତାକୁ ଜଡ଼। ତେଣୁ ଜଡ଼ ଶକ୍ତିହୀନ ହୋଇଗଲା, ତେଣୁ ଯାହାର ଗତି ନାହିଁ ତାର ଜୀବନ ନାହିଁ ବୋଲି ଆମମାନେ କହୁଛୁ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଭାଷାରେ ସବୁଥିରେ ଜୀବନ ଅଛି, ସବୁଥିରେ ଚେତନା ରହିଛି, ଅଚେତନ ହୋଇକରି କେହି ନାହାନ୍ତି। କିନ୍ତୁ ଆମେ ତାକୁ ଯେହେତୁ ଆମ ଜ୍ଞାନ ସେ ପର୍ଯ୍ୟନ୍ତ ଯାଇପାରିନାହିଁ, ଆମେ ତାକୁ ସେ ନିଶ୍ଚେତନା ବୋଲି କୁହାଯାଇଛି। ତେଣୁ ସେ ନିଶ୍ଚେତନା ଭିତରେ ସୃଷ୍ଟି ବହୁକାଳ ପର୍ଯ୍ୟନ୍ତ ସେମିତି ରହିଲା ଗତିହୀନ ହୋଇକରି। ତେଣୁ ଉର୍ଦ୍ଧ୍ୱସ୍ଥ ଥିବା ସେ ପରମ ଚେତନା ଯେତେବେଳେ ଦେଖିଲେ ସୃଷ୍ଟି ଆଉ ଗତିଶୀଳ ହେଉନାହିଁ, ତାଙ୍କରି ହସ୍ତକ୍ଷେପ ଫଳରେ ପୁଣି ସେଇ ଦିବ୍ୟ ଚେତନା ଯିଏକି ଶୋଇଯାଇଥିଲେ ପୁରାପୁରି ସେଇ ନିଶ୍ଚେତନା ଭିତରେ ଜଡ଼ ଭିତରେ, ତାଙ୍କର ନିଦ୍ରାଭଙ୍ଗ ହେଲା। ସେ ନିଦ୍ରାଭଙ୍ଗ ଯେତେବେଳେ ହେଲା ତାପରେ ସିଏ ଦେଖିଲେ ଘୋର ଅନ୍ଧକାର ଭିତରେ ସେ ପଡ଼ିଛନ୍ତି। ତେଣୁ ସିଏ ସେଠୁ ଇଚ୍ଛା ପ୍ରକଟ କଲେ ବା ଆସ୍ପୃହା ସେଇଠୁ ଆରମ୍ଭ ହୋଇଗଲା। ଆସ୍ପୃହା ହେଲା ଯେ ତାଙ୍କ ନିଜସ୍ୱ ଭୂମିକୁ ସେ ଫେରିବେ। ତେଣୁ ନିଜସ୍ୱ ଭୂମିକୁ ଫେରିବାର ଅର୍ଥ ସେଇ ଚେତନା କ୍ରମେ କ୍ରମେ ଉତ୍ତରଣ କ୍ଷେତ୍ରରେ ବା ଉର୍ଦ୍ଧ୍ୱ ଆରୋହଣ କରିକି ଚାଲିଲା, ଯାହାକୁ କୁହାଗଲା ବିବର୍ତ୍ତନ ବୋଲି। ପ୍ରଥମ ଯେତେବେଳେ ସେ ତଳକୁ ତଳକୁ ଆସିଥିଲେ ସେଠି ମଧ୍ୟ ଗୋଟିଏ ସେ ତାକୁ କୁହାଗଲା ନିମ୍ନମୁଖୀ ବିବର୍ତ୍ତନ। ବର୍ତ୍ତମାନ ଯେଉଁ ବିବର୍ତ୍ତନରେ ସେ ଉପରକୁ ଯାଇକି ତାଙ୍କ ନିଜସ୍ୱ ଭୂମିକୁ ଯିବାକୁ ଚାହିଁଲେ ସେଇଟା ହେଲା ଉର୍ଦ୍ଧ୍ୱମୁଖୀ ବିବର୍ତ୍ତନ, ଡାଉନୱାର୍ଡ ଏଭଲ୍ୟୁସନ୍, ଅପୱାର୍ଡ ଏଭଲ୍ୟୁସନ୍। ତେଣୁ ବର୍ତ୍ତମାନ ଅପୱାର୍ଡ ଏଭଲ୍ୟୁସନ୍ରେ ବର୍ତ୍ତମାନ ସୃଷ୍ଟି ରହିଛି ଏବଂ ଆମେ ଯେଉଁମାନେ ମଣିଷମାନେ ସେମାନେ ଏକ ମଧ୍ୟବର୍ତ୍ତୀ ଅବସ୍ଥାରେ ଅଛୁ, ସେଇ ଉର୍ଦ୍ଧ୍ୱମୁଖୀ ବିବର୍ତ୍ତନର ମଧ୍ୟରେ ଅଛୁ। ବିବର୍ତ୍ତନର ଅର୍ଥ ହେଉଛି ବିକାଶ, କ୍ରମେ କ୍ରମେ ସେ ନିଜକୁ ବିକାଶ କରି କରିକି ଯାଉଛନ୍ତି। ଜଡ଼ରୁ କ୍ରମେ କ୍ରମେ ଜୀବନ ଆସିଲା, ଜୀବନ ସେମିତି ନିଜକୁ ବିକଶିତ କରି ଜେଲିଫିସ୍ଠୁ ଆରମ୍ଭ କରି ପଶୁ ପକ୍ଷୀ ପ୍ରାଣୀ ଗଛ ଲତା ଇତ୍ୟାଦି ହେଇ ହେଇ ବିଭିନ୍ନ ପ୍ରକାର ପ୍ରାଣୀ ଆହୁରି ଉଚ୍ଚତର ପ୍ରାଣୀ ସକଳ ହେଇ ହେଇ ତାପରେ ମଣିଷରେ ପରିଣତ ହେଇଛି। ଏ ମଣିଷ ମଧ୍ୟ ସେମିତି ପ୍ରଥମେ ଆଦିମ ମଣିଷ, ତାପରେ ଅଶିକ୍ଷିତ ମଣିଷ, ତାପରେ ସଭ୍ୟ ମଣିଷ, ଶିକ୍ଷିତ ମଣିଷ, ଏମିତି ହେଇ ହେଇ ବର୍ତ୍ତମାନ ଅନ୍ତତଃ ମାନବ ସମାଜ ଯେଉଁ ଆମେ ଦେଖୁଛୁ ସେଇଥିରେ ପରିଣତ ହେଇଛି। ତେଣୁ ଇଏ ହେଉଛି ସେଇ ମୂଳ ଚେତନା ବର୍ତ୍ତମାନ ତାଙ୍କର ନିଜସ୍ୱ ଭୂମିକୁ ଯାତ୍ରା ଆରମ୍ଭ କରିଛନ୍ତି। ତେଣୁ ଏଇ ମନଚେତନା ବର୍ତ୍ତମାନ ଯେଉଁ ମନ ଅଛି ମନଚେତନା ଭିତରେ, ସେ ମନଚେତନା ସେଇଭଳି ବିବର୍ତ୍ତନରେ ଆଗକୁ ଗଲେ ତା ପରବର୍ତ୍ତୀ ଚେତନା ଏଇ ସୃଷ୍ଟିରେ ଜାଗ୍ରତ ହେବ, ଯାହା କୁହାଯିବ ଚୈତ୍ୟ ଚେତନା, ଆଧ୍ୟାତ୍ମିକ ଚେତନା, ତାପରେ ଆସିବ ଅତି ମାନସିକ ଚେତନା। ତେଣୁ ଆଧ୍ୟାତ୍ମିକ ଜଗତ ପର୍ଯ୍ୟନ୍ତ ଏଇ ଓଭର ମାଇଣ୍ଡ ପର୍ଯ୍ୟନ୍ତ ଏଇ ସୃଷ୍ଟି ଯିବ, ତାପରେ ସୁପର ମାଇଣ୍ଡ ତା ଭିତରକୁ ଆସିବ। ଇଏ ହେଉଛି ଡିଭାଇନ୍ ପ୍ଲାନ୍ ଶ୍ରୀ ଅରବିନ୍ଦଙ୍କର। ତେଣୁ ଆମେ ଏଇଠି ରଖିବା ଏଇ କଥାଟା ଜାଣିଲେ, ତାପରେ ଦେଖିବା ଯେ ଗୀତା ଅନୁସାରେ ଦିବ୍ୟ ତାଙ୍କର ଯେଉଁ ରହିଛି ଷୋହଳ ଅଧ୍ୟାୟରେ ରହିଛି ଦୈବାସୁର ସମ୍ପଦ ବିଭାବ ଯୁଗ। ତେଣୁ ଦୈବ ଗୁଣ ହେଉଛି ଦିବ୍ୟ ଗୁଣ, ଅଦିବ୍ୟ ଗୁଣ ହେଉଛି ଆସୁରିକ ଗୁଣ। ସେଇଥିରେ ନିର୍ଣ୍ଣୟ କରାହେଇଛି ଯେ ଦିବ୍ୟ ଗୁଣ କ'ଣ, ଅଦିବ୍ୟ ଗୁଣ କ'ଣ, ଆସୁରିକ ଗୁଣ କ'ଣ।
दिव्य गुण से कहुई भयशून्यता अंतकरणर पूर्ण निर्मलता ध्यान योग रे दृढ़ स्थिति सात्विक दान इंद्रिय दमन भगवान गुरुजन और देवता पूजा शास्त्र वेद शास्त्र आदि नित्य पठन अज्ञान भावरे काहकु किछि आघात प्रदान न करिबा प्रिय वचन संभाषण संपूर्ण अक्रोध केबे क्रोध न करिबा कर्मरे कर्तापण न रखिबा अभिमान त्याग करिबा अचंचल भाव काहकु निंदा न करिबा दया अनासक्ति कोमल स्वभाव सदा जाग्रत अवस्था सहयोगिता सहभागिता सहानुभूति तेज क्षमा धैर्य वाक्शुद्धि निरहंकार नम्रता सहनशीलता शांत भाव विचार संपन्नता सज समस्त भल पाइबा समता युड़ सब हूँ दिव्य गुण अदिव्य गुण में कहुई दंभ दर्प अभिमान क्रोध उत्तेजना कठोरता अज्ञान मिथ्या अहंकार अंतरर कामना बासना अशुद्धि अभिमत अभिरुचि दाबी आवेग स्वार्थपरता काम लोभ ईर्षा असीवा सत्य प्रति विरुद्धाचार मूढ़ता संशय अविश्वास आग्रहहीनता आलस्य संकीर्णता परिवर्तन विमुखता तामसिकता ये सब हूँ अदिव्य गुण तेणु दिव्य गुण है मुक्तिकारक अदिव्य गुण है बंधनकारक दिव्य गुण मुक्ति दिंती अदिव्य गुण बांधि रखती तेणु अदिव्य गुण मानक भितरे जो मानक भितरे अदिव्य गुण थाए ताकू कहुई असुर राक्षस पिशाच ये मानक भितरे अदिव्य गुण थाए असुर किए श्रीअरविंद कहते जे मेंटालाइज्ड वाइटल असुर होती से माने जो माने प्राणशक्ति भरपूर होता कि मन द्वारा से प्राणशक्ति किसी प्रभावित होता है से मैंने असुर जमी कंसासुर कंस असुर तार बुद्धि थिला बाड़ी एम सब हिरण्यकशिपु एम सब किसी विचार शक्ति थिला से माने होती असुर ताने मनर किसी भाग से प्राण भितर प्रवेश कर राक्षस को माने ना पूर्ण वाइटल पूरा पूरी वाइटल से भर्ती प्राणशक्ति द्वारा से पूरा पूरी प्रबल भाव में शक्तिमंत होते भितर मनर विचार भाव कि नाईपाई सेथेचार शासन करेंगे जहा जिते जहाँ इच्छा हे ताकू हासिल करेंगे इत्यादि इत्यादि राक्षस तापर पिशा चौची लोअर वाइटल निम्न प्राण जगतर जो सत्ता मान अच्छा से मान कमर शास्त्र में पिशाच एम समस्ते मिथ्या को अस्त्र करी चलती विश्व क्षेत्र सब रही राज्य सब रही भगवत विरोधी आपणा को सम्राट बोली घोषणा करती एवं समस्ते किपर देवता मान को जय करी रखती से मैंने से कथा करती एम अतीत देवता आगुरी सृष्टि रही महाभारत एम को पूर्व देवा कहुई से कहुए असुर मैंने दावी करती आम हूँ देवता बड़ भाई तापर आसवा देवता मैंने ये गले असुर इत्यादि अदिव्य मान देवता मान देवता मान भितर दिव्य गुण रही देवता मान दिव्य बा भगवान ठार उच्चारित होकर कर्म लगि रहती दिव्य जननिकर चारि शक्ति माहेश्वरी महाकाली महालक्ष्मी महासरस्वती से माने मध्य भगवान सृष्टि कार्य भाग नियंती आद्याशक्ति परमा जननी परमेश्वर सह युक्त हो निम्न जगत को तांक आड़कु उन्नीत करती किंबा करुणावशत निम्न जगत को अवतरण करी आसंती परम ब्रह्म होती सर्वोच्च सत्य
पुरुषोत्तम तांकर गतिशील विभाव होती देवता माने देवता माने परम ब्रह्म व्यक्तित्व और शक्ति प्रचंड शक्तिधारी देवता माने अधिमानस भूमि रे बास करती अवतार माने यही भूमि रु पृथ्वी पृष्ठ को आसी क्रिया करती भगवान निजे सृष्टि रे परिणत हो प्रत्येक मध्य आत्मा रूप से बास करती अधिमानस रु विभेद असे मंद शक्ति सीमाबद्धता अज्ञान आरंभ हुए अधिमानस रु जो जगत रे आमे बास करू ताहा निश्चेतना और अज्ञान जगत मन भूमि जीवन बंचिबा अवस्था रे अदिव्य शक्ति अवश्य रहिबे मनरु सेमाने छाड़ जीवे नाही। तापरे आमे देखिबा आत्मा आत्मा स्वरूप जो भगवान निजे प्रत्येक व्यक्तिगत सत्ता रे रहिचंती से विषय आमे टिके जानिबा एहा सही पुरुष आत्मा होचंती सही पुरुष जे प्रकृतिर सहायक होई रहंती आपणा मध्यस्थ ईश्वर ही आत्मा ईश्वर सत्तांकर आसन चैत्य चैत्य सत्ता चैत्य सत्ता होती आम मध्यस्थ आलोक सत्य ज्ञान सौंदर्य और संगतिर केन्द्र ये होती दिव्य चेतनार अंश विशेष यहाँ सहायतार जड़े आपणा मध्यस्थ ईश्वर संपर्कित हो पार चैत्य सत्ता होती दिव्य चेतना और बाह्य चेतना मध्य संजोगर शत्रु सेतु यहाँ द्वारा ही आम आंतरजीवन गठित हुए यही चैत्य सत्ता व्यक्तिर बाह्य प्रकृति मध्य दिव्य श्रृंखला और शासन प्रतिष्ठा करती चैत्य सत्ता को लाभ कले ऊर्धभूमि समस्त चेतना एपरिक भगवान को मध्य प्राप्त जन हो पार और से जीवन को परिचालित करे देवता माने रूपांतर हो पारे ना कारण से माने विवर्तनर सत्ता नुहति से मानकर निर्दिष्ट रूप से अपरिवर्तन होकर रहा चाहती से मैंने आदौ बदलवा चाहती ना असुर मैंने से मैंने बदलवाक चाहती ना तेणु से मैंने रूपांतर विवर्तनशील आत्मा नुहति तेणु देवता एवं असुर ये दुईज सत्ता भितर चैत्य सत्ता नाहंती चैत्य सत्ता केवल विवर्तनशील सत्ता मानक भितर ही रहिबे प्रत्येक आम पृथ्वी एक विवर्तनशील जगत यह गतिपूर्ण संगतिपूर्ण नुहे बहु दुख जंत्रणा असंगति अपूर्णता यह मध्य रही तथापि पूर्णता प्रति यार आस्पृहा रही रूपांतर पर पृथ्वी रे संभावना रही प्रत्येक सृष्टि रे दुईटी दिग अछि गोटे स्वरूप एवं आ गोटे अरूप देवता मानकर रूप अछि पूर्ण रूप नाही किंतु ईश्वर सत्ता जे कोनोसी रूप ग्रहण करि पारिबे दुर्गा उमा पार्वती चंडी एसो महा सरस्वतींकर एक एक प्रतिरूप दुर्गांक बाहन सिंह हेउछि विश्वजननीकर विजयी एवं सुरक्षार विभाग महाकाली और काली एक नुहंती काली निम्नतरर देवी महाकाली उच्चतर भूमिर सुवर्णवर्णा वेदरे वर्णित होती देवता मानकर मनस्तात्विक शक्ति यही वेदरे जो देवता मानकर मनस्तात्विक शक्ति से विषय में कहुई जे महालक्ष्मी और महासरस्वती मिलित सत्ता माने से अच्छे मित्र मित्र संगतिर प्रतीक वरुण विशालतार प्रतीक विष्णु विश्वचेतनार प्रतीक अर्जमा सामर्थ्य तपस्यार प्रतीक बृहस्पति प्रज्ञार प्रतीक वायु जीवनर प्रतीक ब्रह्मा विष्णु शिव से ही एक विश्वदेवंकर तीनोटी शक्ति और व्यक्तित्व शिव एवं अधिमानस मध्य कौन सी निर्दिष्ट संपर्क नहीं अधिमानस समस्त देवादेवीकर उच्चतर आश्रयस्थल महाशिव होती साधारण पूजा पाथ्वा शिवों अपेक्षा आहरी बृहत्तर अभिव्यक्ति शिव जी से होती तपस्यार प्रभु कृष्ण होती आनंदमय प्रेम और भक्तिर प्रभु दिव्य जननी होती भगवान चेतना और शक्ति समस्त शक्ति सामर्थ्य
ର ସିଏ ଅଧିକାରିଣୀ। ବୁଦ୍ଧ ନିମ୍ନ ପ୍ରକୃତିର ଅଜ୍ଞାନ ଉପରେ ବିଜୟ, ସେ ହେଉଛନ୍ତି ବୁଦ୍ଧ। ନାରଦ ଦିବ୍ୟ ଜ୍ଞାନ ଓ ପ୍ରେମର ଭାଷ୍ୟକାର। ଗଣେଶ ହେଉଛନ୍ତି ଜ୍ଞାନର ବଳ ଦ୍ୱାରା ସମସ୍ତ ବିଘ୍ନ ବିନାଶକ, ଏକ ଆଧ୍ୟାତ୍ମିକ ଜ୍ଞାନ ତାଙ୍କ ପାଖରେ ରହିଛି। କାର୍ତ୍ତିକ ବିରୋଧୀ ଶକ୍ତିମାନଙ୍କ ଉପରେ ବିଜୟ ଲାଭର ବୀର ନେତା, ଦିବ୍ୟ ଶକ୍ତିଙ୍କର ନେତା। ଏ ଦେବତାମାନେ ସମସ୍ତେ ରହିଛନ୍ତି ଏ ସୃଷ୍ଟିରେ। ମୟୂର ହେଉଛି ବିଜୟର ପକ୍ଷୀ। ଏସବୁ ଦେବ ମାନେ ଦିବ୍ୟ ଶକ୍ତିମାନେ ଏଇଭଳି ଭାବରେ ବିଭିନ୍ନ ଦେବାଦେବୀଙ୍କ ଭିତରେ ଅବସ୍ଥାନ କରୁଛନ୍ତି। ତାପରେ ଆମେ ଆସିବା ଅଦିବ୍ୟ ଶକ୍ତିମାନଙ୍କ ପାଖକୁ। ଅଦିବ୍ୟ ଶକ୍ତିଙ୍କର ଯେଉଁମାନଙ୍କ ଠାରେ ସେମାନେ ଅଦିବ୍ୟ ଶକ୍ତି ବାସ କରୁଛନ୍ତି, ଯାହାକୁ ଆମେ କହୁଛୁ ହଷ୍ଟାଇଲ ଫୋର୍ସେସ୍, ବିରୋଧୀ ଶକ୍ତିମାନେ। ବିରୋଧୀ ଶକ୍ତିମାନେ ଆସୁରିକ ପ୍ରକୃତିର। ଦୁଇ ପ୍ରକାର ଅସୁର ଅଛନ୍ତି। ମୂଳ ପ୍ରକୃତିରେ କେତେକ ଅସୁର ଦିବ୍ୟ ଥିଲେ ଏବଂ ଅହଂକାର ବଶତଃ ସେମାନେ ମୂଳ ଦିବ୍ୟ ଚେତନାରୁ ଇଚ୍ଛା କରିକିରି ଅଲଗା ହୋଇଗଲେ ଆଉ ପ୍ରାଣିକ ସତ୍ତାରେ ପରିଣତ ହେଲେ। ସେମାନେ ହିନ୍ଦୁଶାସ୍ତ୍ର ଅନୁସାରେ ପୂର୍ବ ଦେବା, ଅର୍ଥାତ୍ ଦେବତାଙ୍କ ପୂର୍ବରୁ ସେମାନେ ଏଭଲ୍ୟୁସନ୍ରେ ଥିଲେ। ସେମାନେ ସାଧାରଣ ସ୍ତରର ବିବର୍ତ୍ତନ ହେବାକୁ ସେମାନେ ଚାହାନ୍ତିନି ଏବଂ ପ୍ରାଣକୁ ଜାବୁଡ଼ି ଧରିଥାନ୍ତି। ରାକ୍ଷସ ପିଶାଚ ଆଦି ନିମ୍ନ ପ୍ରାଣ ଜଗତର ସେମାନେ, ସେମାନଙ୍କର ସ୍ୱଭାବ ହେଲା ଦିବ୍ୟ କର୍ମର ବିରୋଧ କରିବା। ସେମାନେ ଆଦୌ ବଦଳିବାକୁ ଚାହାନ୍ତିନି କିମ୍ବା ସେମାନଙ୍କର ଆଭିମୁଖ୍ୟ ବଦଳିବାକୁ ମଧ୍ୟ ଚାହାନ୍ତିନି। ସେମାନେ ମନ୍ଦ ଅସତ ଶକ୍ତିର ପୂଜାରୀ ଏବଂ ସେହି ସ୍ଥିତିରେ ସେମାନେ ଧ୍ୱଂସ ପାଇଯାଆନ୍ତି। ଅସୁରର ଚୈତ୍ୟସତା ବା ଆତ୍ମା ନାହିଁ, ସେମାନେ କେବଳ ପ୍ରାଣସତ୍ତା ଦ୍ୱାରା ବଞ୍ଚନ୍ତି ଓ ବଢ଼ନ୍ତି। ତେଣୁ ସେମାନଙ୍କର ଉଚ୍ଚତର ସତ୍ତାକୁ ଉଠିଯିବା ପାଇଁ ଆଦୌ କୌଣସି ବ୍ୟବସ୍ଥା ନାହିଁ। ସେମାନଙ୍କର କେବଳ ଅହଂବୋଧ ପ୍ରବଳ ମାତ୍ରାରେ ରହିଥାଏ। ବେଳେବେଳେ ସେମାନଙ୍କର ଏକ ଉଚ୍ଚ ବୁଦ୍ଧିସମ୍ପନ୍ନ ମନ ଥାଏ, କିନ୍ତୁ ଚିନ୍ତା ପ୍ରାଣିକ ସ୍ତରର ହୁଏ ଓ କେବଳ କାମନା ବାସନା ଲାଳସା ପୂରଣ କରିବା ପାଇଁ ସେମାନେ ରହିଥାନ୍ତି। ସେମାନେ ଦିବ୍ୟ କର୍ମ ପାଇଁ ସହାୟତା ପ୍ରଦାନ କରିବାକୁ ଇଚ୍ଛୁକ ନୁହନ୍ତି। ସେମାନଙ୍କର ଆକୃତି ଦିବ୍ୟ ନୁହଁ। ଅସୁର ଓ ରାକ୍ଷସମାନେ ପୃଥିବୀ ସ୍ତରର ନୁହନ୍ତି, ସୂକ୍ଷ୍ମ ଭୌତିକ ସ୍ତରର, କିନ୍ତୁ ସେମାନେ ପାର୍ଥିବ ଜୀବନ ଉପରେ କର୍ମ କରନ୍ତି ଏବଂ ମଣିଷ ଜୀବନ, ଚିନ୍ତା, କର୍ମ ଓ ଭଗବାନଙ୍କ ମଧ୍ୟରେ ବିବାଦ ସୃଷ୍ଟି କରନ୍ତି। ସେମାନେ ଅନ୍ଧକାରର ଶକ୍ତି ଆଲୋକ ବିରୁଦ୍ଧରେ ସଂଗ୍ରାମ କରିବା ତାଙ୍କର ସ୍ୱଭାବ। ବେଳେବେଳେ ମଣିଷମାନଙ୍କୁ ତାଙ୍କରି ଭଳି କାମ କରିବାକୁ ସେ ବାଧ୍ୟ କରନ୍ତି ଏବଂ ମଣିଷ ଶରୀରରେ ଜନ୍ମଗ୍ରହଣ କରନ୍ତି। ଯେତେବେଳେ ସେମାନଙ୍କର ଖେଳ ସରିଯିବ ସେମାନେ ବଦଳିବେ କିମ୍ବା ଧ୍ୱଂସ ପାଇଯିବେ। ମା ଚାରି ଅସୁରଙ୍କ ବିଷୟରେ କହିଛନ୍ତି, ଚାରି ଅସୁର ହେଲେ ଲର୍ଡ ଅଫ୍ ସଫରିଂ ବା ଯନ୍ତ୍ରଣାର ପ୍ରଭୁ, ଲର୍ଡ ଅଫ୍ ଫଲ୍ସୁଡ୍ ମିଥ୍ୟାର ପ୍ରଭୁ, ଲର୍ଡ ଅଫ୍ ଡେଥ୍ ମୃତ୍ୟୁର ପ୍ରଭୁ, ଲର୍ଡ ଅଫ୍ ଇଗ୍ନୋରାନ୍ସ ଅଜ୍ଞାନର ପ୍ରଭୁ। ତେଣୁ ମା କହିଛନ୍ତି ଏ ଚାରି ଶକ୍ତି, ଚାରି ଅଦିବ୍ୟ ଶକ୍ତି ବର୍ତ୍ତମାନ ସବୁ ଅଦିବ୍ୟ ଶକ୍ତିଙ୍କୁ ପରିଚାଳନା କରୁଛନ୍ତି ପୃଥିବୀରେ ଏବଂ ସେମାନେ କେବେ ହେଲେ ଦିବ୍ୟ କର୍ମରେ ସହାୟତା କରିବା ପାଇଁ ରାଜି ନୁହନ୍ତି କିମ୍ବା ଅନ୍ୟମାନଙ୍କୁ ମଧ୍ୟ ସେମିତି ପ୍ରେରଣା ଦେଇକରି ସେମାନଙ୍କୁ ରାଜି କରାନ୍ତି ନାହିଁ। ତେଣୁ ସେଥିପାଇଁ ମା ସେମାନଙ୍କୁ ରୂପାନ୍ତର କରିବାକୁ ବହୁତ ଚେଷ୍ଟା କରିଛନ୍ତି। ସେଥିରୁ ମା କହିଛନ୍ତି ତିନି ଜଣଙ୍କୁ ମୁଁ ରୂପାନ୍ତର କରିଦେଇଛି, ସେମାନେ ରାଜି ହୋଇଛନ୍ତି ଏଇ ଦିବ୍ୟ କାର୍ଯ୍ୟରେ ସାହାଯ୍ୟ କରିବେ, ଯେଉଁଟାକି ଅତିମାନସ ରୂପାନ୍ତର କାର୍ଯ୍ୟରେ ଯେଉଁମାନେ ମାଙ୍କ ପାଖରେ ସମର୍ପଣ କରିଦେଇଛନ୍ତି ସେମାନଙ୍କୁ, ସେମାନେ ହେଲେ ଲର୍ଡ ଅଫ୍ ସଫରିଂ ମାନେ ଯନ୍ତ୍ରଣାର ପ୍ରଭୁ। ସେ ମାଙ୍କ ପାଖରେ ସମର୍ପଣ କରିଦେଇଛି ଯେ ସିଏ ମାଙ୍କର କାର୍ଯ୍ୟରେ ସହାୟତା ପ୍ରଦାନ କରିବ। ତେଣୁ ଏଥିରୁ ସୂଚିତ ହେଉଛି ଯେ ଯନ୍ତ୍ରଣା ଆଉ ରହିବ ନାହିଁ, କାହିଁକିନା ଯନ୍ତ୍ରଣାକୁ ସେମାନେ ବୃଦ୍ଧି କରିବା ପାଇଁ ଯିଏକି ଲର୍ଡ ଅଫ୍ ସଫରିଂ ସେ ସମସ୍ତଙ୍କ ଯୋଜନା କରୁଥିଲେ, ସିଏ ବର୍ତ୍ତମାନ ରାଜି ହୋଇଗଲେ। ତେଣୁ ଆଉ ଆମ ଭିତରେ ଆସ୍ତେ ଆସ୍ତେ ମଣିଷ ଜାତି ଭିତରୁ
ମଣିଷ ଭିତରୁ ଯନ୍ତ୍ରଣା ଲୋପ ପାଇବ, ପରିବର୍ତ୍ତିତ ହୋଇଯିବ। ଆଉ ଜଣେ ସରେଣ୍ଡର କରିଛି, ସିଏ ହେଉଛନ୍ତି ଲର୍ଡ ଅଫ୍ ଡେଥ୍, ସିଏ ମଧ୍ୟ ସରେଣ୍ଡର କରିଛି, ଅର୍ଥାତ୍ ମୃତ୍ୟୁ ମଧ୍ୟ ସହଜ ହୋଇଯିବ, ଯେ ମୃତ୍ୟୁରୁ ଅନ୍ତତଃ ମୃତ୍ୟୁକୁ ଜୟ କରିବା ପାଇଁ ସହଜ ହୋଇଯିବ। ଆଉ ଜଣେ ଲର୍ଡ ଅଫ୍ ଇଗ୍ନୋରାନ୍ସ, ଅଜ୍ଞାନର ଶକ୍ତି, ସିଏ ମଧ୍ୟ ସରେଣ୍ଡର କରିଦେଇଛନ୍ତି ମାଆଙ୍କ ପାଖରେ। ତେଣୁ ଅଜ୍ଞାନ ଆଉ ଯନ୍ତ୍ରଣା ଏବଂ ମୃତ୍ୟୁ, ଏଇ ତିନୋଟି ଯିଏକି ତାଙ୍କର ମାଲିକ, ଯିଏକି ପ୍ରଭୁ, ସିଏ ବର୍ତ୍ତମାନ ଏଇ ରୂପାନ୍ତର କାର୍ଯ୍ୟରେ ସହଯୋଗ କରିବା ପାଇଁ ରାଜି ହୋଇଛନ୍ତି। ତେଣୁ ଏଇ ତିନୋଟି କଥା ମଣିଷ ଭିତରୁ ସହଜ ଭାବରେ ଅନ୍ତତଃ ବର୍ତ୍ତମାନ ଯାଇପାରିବ। କିନ୍ତୁ ଲର୍ଡ ଅଫ୍ ଫଲ୍ସହୁଡ୍ ଏପର୍ଯ୍ୟନ୍ତ ମା କହୁଛନ୍ତି ସିଏ ଆଉ ସମର୍ପଣ କରିନି, ମିଥ୍ୟା ଏପର୍ଯ୍ୟନ୍ତ ବି ବଜାୟ ରଖିଛି ରହିଛି। ତେଣୁ ସେଥିପାଇଁ ତାକୁ ମଧ୍ୟ ମା ବର୍ତ୍ତମାନ ବି ସେଇ କାର୍ଯ୍ୟରେ ଲାଗିଛନ୍ତି। ଅସୁରମାନଙ୍କର ଆତ୍ମନିୟନ୍ତ୍ରଣ ତପଶକ୍ତି ରହିଛି, କିନ୍ତୁ ସବୁ ତାଙ୍କର ଅହଙ୍ଗର ତୁଷ୍ଟି ନିମନ୍ତେ। ସୂକ୍ଷ୍ମ ଭୌତିକ ଜଗତରେ ଅଜ୍ଞାନମୟ ଓ ଅସ୍ପଷ୍ଟ ଅଦିବ୍ୟ ଶକ୍ତିମାନେ ଅଛନ୍ତି ଓ ସେମାନେ ପାର୍ଥିବ ଜୀବନ ଉପରେ କାର୍ଯ୍ୟ କରନ୍ତି। ସେମାନଙ୍କୁ ଭୂତ ବୋଲି ନାମିତ କରାଯାଇଛି। ସେମାନେ ବହୁ ଭାବରେ ଦୁଷ୍ଟ ପ୍ରକୃତିର ଓ ନାନା ଅନର୍ଥକାରୀ ମନ ଓ ପ୍ରାଣସତ୍ତାର ଅସୁରମାନେ ଦିବ୍ୟ ଚେତନରୁ ବିଚ୍ୟୁତ ହୋଇ ରହିଥାନ୍ତି। ବର୍ତ୍ତମାନ ଏହି ଅସୁରମାନଙ୍କର କାର୍ଯ୍ୟ ହେଲା ମନ, ପ୍ରାଣ, ଶାରୀରିକ ସତ୍ତା ମଧ୍ୟରେ ଚାଲିଥିବା ସାଧକର ସାଧନା ଓ ଅଗ୍ରଗତିକୁ ଭଣ୍ଡୁର କରିବା। ଗନ୍ଧର୍ବମାନେ ପ୍ରାଣଭୂମିର ସତ୍ତା, କିନ୍ତୁ ସେମାନେ ଅସୁର ନୁହନ୍ତି। ବିରୋଧୀ ଶକ୍ତିର କାର୍ଯ୍ୟ, ବିରୋଧୀ ଶକ୍ତିଙ୍କର କାର୍ଯ୍ୟ ହେଲା ସେମାନଙ୍କର ଜଗତରେ କାର୍ଯ୍ୟ ହେଲା ନିଶ୍ଚେତନା ଓ ଅଜ୍ଞାନର ସମ୍ଭାବନାକୁ ପ୍ରତିଷ୍ଠା କରିବା ପାଇଁ ପୂର୍ଣ୍ଣ ସୁଯୋଗ ପ୍ରଦାନ କରିବା। ସେମାନେ ଯେତେବେଳେ କାର୍ଯ୍ୟ କରିବେ, ଏହି ସୃଷ୍ଟିରେ ଯେତେ ନିଶ୍ଚେତନା ବଢ଼ିବ ଏବଂ ଅଜ୍ଞାନ ବଢ଼ିବ, ସେଇଥିପାଇଁ ସେମାନେ କାର୍ଯ୍ୟ କରିବେ। ପୂର୍ଣ୍ଣ ଯୁଗରେ ଅତିମାନସକୁ ସ୍ଥୂଳ ପ୍ରକୃତି ମଧ୍ୟକୁ ଅବତରଣ କରିବାକୁ ଲକ୍ଷ୍ୟ ଥିବାରୁ ପାର୍ଥିବ ପ୍ରକୃତିର ବିରୋଧୀ ଶକ୍ତିମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ୁଛି। ଯଦି ଏଥିରେ ସ୍ଥୂଳ ପ୍ରକୃତିର ରୂପାନ୍ତର ନଥାନ୍ତା ଏହି ଯୁଗରେ, ତାହେଲେ ପାର୍ଥିବ ପ୍ରକୃତି ଯେଉଁମାନେ କି ମାନେ ବିରୋଧ କରୁଛନ୍ତି, ସେମାନଙ୍କୁ ଆଉ କିଛି ସମ୍ମୁଖୀନ ହେବା ଦରକାର ପଡ଼ନ୍ତାନି। ସେଇଥିପାଇଁ ସାଧକ ସେମାନଙ୍କର ସମ୍ମୁଖୀନ ବେଶୀ ହେବ, କାରଣ ସେମାନଙ୍କୁ ଅତିକ୍ରମ ନ କଲେ ସେ ଅନ୍ତତଃ ସେ ରୂପାନ୍ତର କାର୍ଯ୍ୟରେ ଆଗକୁ ଯାଇପାରିବ ନାହିଁ। ଅଦିବ୍ୟ ଶକ୍ତିମାନେ ସବୁବେଳେ କେବଳ ସଫଳତା ଚାହାନ୍ତି। ସଚେତନ ବ୍ୟକ୍ତି ଭାବରେ ସେମାନେ ଆକ୍ରମଣ କରିପାରିବେ, ସଚେତନ ବ୍ୟକ୍ତିମାନଙ୍କ ଉପରେ ସେମାନେ ଆକ୍ରମଣ କରିପାରିବେ ନାହିଁ। ବ୍ୟକ୍ତିର ଅବଚେତନା ତାକୁ କାର୍ଯ୍ୟ କରିବାକୁ ସୁଯୋଗ ଦିଏ। ଏଇଟା ହେଉଛି ହଷ୍ଟାଇଲ୍ ଫୋର୍ସଙ୍କର କାର୍ଯ୍ୟ ଏବଂ ତେଣୁ ଆମେ ଏବେ ଜାଣିଲେ ଯେ ଦୈବ ଦିବ୍ୟ ଅଦିବ୍ୟ ଶକ୍ତିମାନଙ୍କ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଯେ ବସ୍ତୁତଃ ଅଧିକାଂଶ ମଣିଷ ବନ୍ଦୀଶାଳରେ ରହୁଥିବା ବନ୍ଦୀମାନଙ୍କ ପରି ରହିଛନ୍ତି। ସେମାନେ ତାଙ୍କ ଘରର ସବୁ ଦ୍ୱାର ଓ ଝରକା ବନ୍ଦ କରି ତା ମଧ୍ୟରେ ରହିଛନ୍ତି। ତେଣୁ ଏହା ସ୍ୱାଭାବିକ କଥା ଯେ ସେମାନେ ଅଣନିଶ୍ୱାସୀ ଭଳି ବୋଧ କରୁଛନ୍ତି। ସେମାନଙ୍କ ପାଖରେ ଦୁଆର ଝରକାର ଚାବିକାଠି ଥିଲେ ମଧ୍ୟ ସେମାନେ ସେ ଘର ଦୁଆର ଝରକା କେବେ ଖୋଲନ୍ତି ନାହିଁ। ଏଇଭଳି ବହୁତ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ଆଦୌ ଏଇଭଳି ଏକ ଆଧ୍ୟାତ୍ମିକ ଜୀବନ ଯାପନ କରିବାକୁ ରାଜି ନୁହନ୍ତି। ଯେତେବେଳେ ଆମକୁ କିଛି ଦେଖାଯାଏ ନାହିଁ, ସେତେବେଳେ ଆମେ ଜାଣିବା ଉଚିତ ଯେ ଈଶ୍ୱର ଆମ ପାଖରୁ ତାଙ୍କର ଆଲୋକ ପ୍ରତ୍ୟାହୃତ କରିଛନ୍ତି। ଭଗବାନ ଆମ ପାଖରେ ଥିଲେ, ଯେତେବେଳେ ସେ ଥିଲେ ଆମର କାର୍ଯ୍ୟ ସବୁ ସହଜ ହୋଇଯାଉଥିଲା। ଯେତେବେଳେ ସେ ଆମର କାର୍ଯ୍ୟ କଷ୍ଟ ହୋଇଗଲା, ଆଉ ଆକୁ ଯାଇ ହେଉନି, ମନ ବିଭ୍ରାନ୍ତ ହୋଇଯାଉଛି, ମାନେ ଅନିଚ୍ଛା ଆସିଯାଉଛି, ଅନାଗ୍ରହ ଆସିଯାଉଛି, ତାହେଲେ ଏଠି ମା କହୁଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି ଯେ ସେତେବେଳେ ଜାଣିବା ଉଚିତ
ଯେ ଈଶ୍ୱର ଆମ ପାଖରୁ ତାଙ୍କର ଆଲୋକ ପ୍ରତ୍ୟାହୃତ କରିଛନ୍ତି ସାମୟିକ ଭାବରେ ଏବଂ ଆମ ଉପରେ ଭୁଲ ଭ୍ରାନ୍ତିକୁ ଲଦି ଦେଇଛନ୍ତି କାରଣ ଆମେ ଯଥାର୍ଥ ଅଜ୍ଞାନ ଆଡ଼କୁ ପାଦେ ଆଗେଇ ପାରିବୁ ଯଥାର୍ଥ ଜ୍ଞାନ ଆଡ଼କୁ ଆମେ ଯଦି ଅଜ୍ଞାନ ଭିତରେ ପ୍ରବେଶ କରିବୁ ଆମେ ଜ୍ଞାନ ଆଡ଼କୁ ଯାଉଥିଲୁ କିନ୍ତୁ ମଝିରେ କ'ଣ ହେଲା କେଜାଣି ଆମେ ସେ ଜ୍ଞାନ ଆଡ଼କୁ ଗଲୁନୁ ତେଣୁ ଆମେ ପୁଣି ଅଜ୍ଞାନ ଭିତରେ ପଶିଗଲୁ ତେଣୁ ସେହି ସମୟରେ ଈଶ୍ୱର ଟିକିଏ ଅନ୍ତତଃ ତାଙ୍କର ଯଦି ଲଗାମ ଟିକିଏ କୋହଳ କରିଦିଅନ୍ତି ଏବଂ ସେ ଆଡ଼େଇ ଯାଆନ୍ତି ମା ଆଡ଼େଇ ଯାଆନ୍ତି ତାପରେ ଆମେ ସେ ଅଜ୍ଞାନ ଭିତରେ ପଶିଯାଉ କିନ୍ତୁ ଯେହେତୁ ଆମ ଭିତରେ ବେଷ୍ଟ ଆମର ଭିତ୍ତିଭୂମି ରହିଛି ଜ୍ଞାନ ଆଡ଼କୁ ଯିବା କିଛି ବାଟ ଗଲାପରେ ପୁଣି ସେଠୁ ଭଲ ଲାଗେନି ଆମକୁ ପୁଣି ସେ ଆମକୁ ଫେରିବାକୁ ପଡ଼େ ଏଇଭଳି ହିସାବରେ ଆମେ ଅନୁଭୂତି ପାଇବା ପାଇଁ ଆମକୁ କିଛି ସମୟ ଦିଆଯାଏ ଏବଂ ଆମେ ସେ ଅନୁଭୂତିକୁ ପ୍ରାପ୍ତ କରିସାରିଲା ପରେ ସେ ଫେରିଆସୁ ଏବଂ ଯେତେବେଳେ ଆମେ ଫେରିଆସୁ ତାପରେ ପୁଣି ମା ଆମ ସହିତ ଯୋଡ଼ି ହୋଇଯାଆନ୍ତି ବା ଭଗବାନ ଯୋଡ଼ି ହୋଇଯାଆନ୍ତି ପୁଣି କାର୍ଯ୍ୟ ଠିକ୍ ଭାବରେ ଚାଲେ ସେହିପରି ଆମ ଉପରେ ପରାଜୟ ଲଦି ଦେଇଥିବା ପରାଜୟ ଲଦି ଦିଅନ୍ତି ଯାହାଫଳରେ ଆମେ ବିଜୟ ଲାଭ କରିପାରିବୁ ବ୍ୟକ୍ତିଗତ ସତ୍ତାରେ ସେ କରୁଣାବଶ ହୋଇ ଉତ୍ତରି ଆସିଛନ୍ତି ଅଜ୍ଞାନ ମଧ୍ୟରେ କିଏ ଭଗବତୀ ମା ଯଦ୍ୱାରା ଅଜ୍ଞାନକୁ ସେଇ ଆଡ଼କୁ ନେଇଯାଇପାରନ୍ତି ଏବଂ ଆସିଛନ୍ତି ଏ ମିଥ୍ୟା ଓ ପ୍ରମାଦ ମଧ୍ୟକୁ ଯଦ୍ୱାରା ମିଥ୍ୟା ଓ ପ୍ରମାଦକୁ ସତ୍ୟରେ ପରିଣତ କରିପାରନ୍ତି ଆସିଛନ୍ତି ଏ ମୃତ୍ୟୁ ମଧ୍ୟରେ ଯଦ୍ୱାରା ମୃତ୍ୟୁକୁ ଦିବ୍ୟ ଜୀବନରେ ପରିଣତ କରିପାରନ୍ତି ଆସିଛନ୍ତି ଏ ବିଶ୍ୱ ବେଦନା ଓ ତାର ଦୁଃଖ ଯନ୍ତ୍ରଣା ମଧ୍ୟରେ ଯଦ୍ୱାରା ପରମ ଆନନ୍ଦର ରୂପାନ୍ତରକାରୀ ସ୍ଥିତିରେ ବେଦନା ଯନ୍ତ୍ରଣାର ଅବସାନ କରିପାରନ୍ତି ସେ ତାଙ୍କ ସନ୍ତାନମାନଙ୍କ ପ୍ରତି ଗଭୀର ପ୍ରେମବଶରେ ଅନ୍ଧକାରର ଆବରଣକୁ ପରିଧାନ କରିବାକୁ ସମ୍ମତ ହୋଇଛନ୍ତି ଅଜ୍ଞାନ ଓ ମିଥ୍ୟା ଶକ୍ତି ରାଜ୍ୟର ଆକ୍ରମଣ ଓ ସେସବୁର ପୀଡ଼ାଦାୟକ ପ୍ରଭାବକୁ କୃପା ସଦୃଶ ସହ୍ୟ କରିବାକୁ ପ୍ରସ୍ତୁତ ହୋଇଛନ୍ତି ଜନ୍ମ ମୃତ୍ୟୁର ତୋରଣକୁ ପାର ହୋଇ ଯେତେ ଦୁଃଖ ଯନ୍ତ୍ରଣା ଓ ବିରୋଧୀ ଶକ୍ତିର କ୍ରିୟା ସମସ୍ତଙ୍କୁ ତାରି ଭିତରେ ସେ ଉପରକୁ ଟାଣୁଛନ୍ତି ଏବଂ ସମସ୍ତଙ୍କୁ ଅନ୍ତତଃ ସେଇ ନୂତନ ସୃଷ୍ଟି ଆଡ଼କୁ ନେଇଯାଉଛନ୍ତି କାରଣ ସୃଷ୍ଟିକୁ ଜ୍ୟୋତି ଆନନ୍ଦ ଓ ସତ୍ୟର ଅନ୍ତର୍ଜୀବନ ମଧ୍ୟରେ ଉନ୍ନତ କରିବା ପାଇଁ ତାଙ୍କର ହେଉଛି ଏକମାତ୍ର ପନ୍ଥା ସେଇଥିପାଇଁ ସିଏ ଏସବୁ ଭଗବତୀ ଶକ୍ତି ଯିଏ ଆସିଛନ୍ତି ମା ଆସିଛନ୍ତି ସେଇଥିପାଇଁ ସେ ଜାଣି ଜାଣିକିରି ଏ ଯନ୍ତ୍ରଣା ଭିତରେ ପ୍ରବେଶ କରିଛନ୍ତି ମୃତ୍ୟୁ ଭିତରେ ପ୍ରବେଶ କରିଛନ୍ତି ସେମାନେ ମଣିଷମାନଙ୍କୁ ସେଇ ଦିଗରେ ଚଳେଇବା ପାଇଁ ତାଙ୍କରି ଧାରାରେ କିଛି ବାଟ ଯାଇକିରି ତାକୁ ସେଇ ବାଟକୁ ନେବା ପାଇଁ ସେ ଅନ୍ତତଃ ଏଇଭଳି ଭାବରେ ସବୁ ନିଜେ ବରଣ କରିଛନ୍ତି ଏହା ହିଁ ଭାଗବତୀ ଜନନୀଙ୍କର ମାନବ ଜାତିର ସର୍ବାଙ୍ଗୀନ କଲ୍ୟାଣ ନିମନ୍ତେ ନିଶେଷରେ ଆତ୍ମବଳି ଯେଉଁ ଅସୁର ପିଚାଚ ଯେଉଁମାନେ ତାଙ୍କର ବିଦ୍ରୋହୀ ସମସ୍ତେ ତାଙ୍କ ସନ୍ତାନ ଏକ ଅଦ୍ୱିତୀୟର ଅଂଶ ସେମାନେ ସେମାନଙ୍କର ଜଟିଳ ଗ୍ରନ୍ଥିକୁ ଧୀରେ ଧୀରେ କାଟିବାକୁ ପଡ଼ିବ ସେସବୁକୁ ହଠାତ୍ କାଟି ପକାଇଲେ ଚଳିବ ନାହିଁ ଏହି କ୍ରମବିକାଶଶୀଳ ପାର୍ଥିବ ପ୍ରକୃତି ଅସୁର ଓ ରାକ୍ଷସଙ୍କ କବଳରେ ରହିଛି ବହୁଦିନରୁ ଅଧିକୃତ ସେମାନଙ୍କ ରାଜ୍ୟ ଓ କ୍ଷେତ୍ରକୁ ସେମାନଙ୍କର ଦାବିର ସର୍ତ୍ତ ଅନୁସାରେ ଜୟ କରିବାକୁ ହେବ ଏଇଭଳି ଭାବରେ ମା ଅନ୍ତତଃ କାମ କରୁଛନ୍ତି ସେମାନଙ୍କ ଭିତରେ ଯେ ହଠାତ୍ ତାଙ୍କ ଉପରେ ଯଦି ସେ ଆଣିକି ସେ ଶକ୍ତିକୁ ଲଦିଦେବେ ତାହେଲେ ସେମାନେ ସବୁ ବିଦ୍ରୋହ କରିବସିବେ ତେଣୁ ମା କୌଶଳ ପୂର୍ବକ ସେମାନଙ୍କର ଦାବି କ'ଣ ତାକୁ କେମିତି ପୂରଣ କରାଯିବ କେମିତି ତାଙ୍କୁ ରୂପାନ୍ତର କରାଯାଇପାରିବ ଏସବୁ କଥା ସେ ଭଗବତୀ ଜନନୀ ସେ ବହୁ କଷ୍ଟ ସ୍ୱୀକାର କରିକିରି ଏସବୁ କାର୍ଯ୍ୟ କରୁଛନ୍ତି ଆଚ୍ଛା ଆମେ ବର୍ତ୍ତମାନ କ'ଣ କରିବା ଏସବୁ କଥା ଜାଣିଲା ପରେ ଦିବ୍ୟ ଅଦିବ୍ୟ ବିଷୟରେ ଜାଣିଲେ ଏବଂ ଶେଷକୁ କୁହାଗଲା ଯେ ସବୁ ହେଉଛନ୍ତି ସେଇ ଗୋଟିଏ ଉତ୍ସରୁ ସମସ୍ତେ ଆସିଛନ୍ତି ମା ଭଗବତୀଙ୍କର ସମସ୍ତେ ସନ୍ତାନ ତେଣୁ ସେ ସୃଷ୍ଟି ଲୀଳାରେ କାର୍ଯ୍ୟ କରିବା ପାଇଁ ଏଗୁଡ଼ିକ ସବୁ ଆଣିଛନ୍ତି ମଣିଷ ଯଦି ମୃତ୍ୟୁ ତା ପାଖରେ ନଥାନ୍ତା ସେ ଅମୃତତ୍ୱର ଆସ୍ପୃହା କେବେ କରିପାରନ୍ତା ନାହିଁ ଯନ୍ତ୍ରଣା ନଥିଲେ ଆନନ୍ଦ ଆଡ଼କୁ ସେ ଯିବା ପାଇଁ ଚାହାନ୍ତା ନାହିଁ ଏହିସବୁ ନେଇକରି ସବୁ କଥା ରହିଛି ବୋଲି ଆମେ ଏପର୍ଯ୍ୟନ୍ତ ଜାଣିଲେ ତେଣୁ ଆମେ ବର୍ତ୍ତମାନ କ'ଣ କରିବା ଆମେ ସମସ୍ତେ ପୂର୍ଣ୍ଣ ଯୋଗରେ ଅଛୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ରୂପାନ୍ତର ଯୋଗରେ ଅଛୁ ତେଣୁ ଆମେ ଏସବୁକୁ ତ ସମ୍ମୁଖୀନ ହେବାକୁ ପଡ଼ିବ ନିଶ୍ଚିତ ଭାବରେ ଅନ୍ୟ ଯୋଗରେ ଯେଉଁମାନେ ଅଛନ୍ତି ସେମାନେ ତ ସଂସାର ଛଡ଼ା ଯୋଗରେ ଅଛନ୍ତି
आमे संसार जोड़ा जोगरे अच्छा से ये शक्ति मानक आमको सम्मुखीन हवाक पड़ो तेणु व्हाट इज द रिमेडी बर्तमान पृथ्वी रे विरोधी शक्ति मानकर बा अंधकार शक्तिर प्राबल्य बहुत वृद्धि पाई से सह मनीषर भाग्य भाग्य पोषा खेलुची अज्ञान दुख जंत्रणा मिथ्या मिथ्या मृत्युर मालिक माने प्रबल हो उठिंट आध्यात्मिक अनुभूति कहे जे ये सबुर पृष्ठभाग समता शांति स्थिरता मुक्तिर विशाल क्षेत्र कार्य करुच्ची श्रीरंद कहते ये जो आम देखु बाहर जो सब जंत्रणा जहाँ जहाँ सब भ्रष्टाचार अत्याचार नाना प्रकार सब हत्या नरहत्या सब चली किंतु आध्यात्मिक अनुभूति कौची जे ता पछरे एक विराट शक्ति कार्य करुच्ची जो शक्ति भितर समता शांति स्थिरता मुक्ति ये सब रही प्रच्छन्न भाव कार्य करदि अदिव्य शक्ति मैंने न था किंतु बिवर्तन चली था श्री अरविंद कहते अदिव्य शक्ति न था बिवर्तन चली था तेल कौन होता से क्षेत्र में अज्ञान मान अज्ञान रही था जातानी किंतु अज्ञान विकृत हो न था सबकि आंशिक सत्य हो कि रही था एवं असंपूर्ण जंत्र मानक साहाज्यरे कार्य करता किंतु बिवर्तन अज्ञान रही किसी जहाँ किंतु अज्ञान सहित मिथ्या अहंकार ये गुड़ा सब मिशिजा हेतु से सब गोलमाल सब हो पूर्व जुगर साधकर जगत और विरोधी शक्ति मानक संपर्क रक्षा सम्बन्ध में ये कहुपेजे यह साधना पथरे निश्चय विघ्नकारक पूर्ण जुग सरी पूर्व जुग नुह पूर्ण जुगर साधकर जगत और विरोधी शक्ति मानक संपर्क रक्षा सम्बन्ध में ये कहुपेजे यह साधना पथरे निश्चय विघ्नकारक अन्य पक्षरे एमानकु रूपांतर करिवा मध्ये एक दुरूह कार्य एपरी स्थले जहाँ आवश्यकता है साधक एपरी दक्षता हासिल करिव जद्वारा विरोधी माने ता मध्यकु प्रवेश करि पारिबे नाही जदि बा प्रवेश करि गले कोनोसी क्षति से माने करि पारिबे नाही साधक को उच्च शक्ति सर्वोच्च शक्ति और चेतनार सुरक्षाकारिणी बल मध्य रहिबा को हेबो निजकु संपूर्ण विशुद्ध करिबा को हेबो एक एवं शेषरे तार बाह्य चेतना स्थान रे से उच्चतम चेतना को स्थापित करिवके हेबो ताहेले से विरोधी शक्ति माने तार आत्मा पाई संकटर कारण हेबे नाही एही जोगर साधक को विरोधी शक्ति माने अज्ञान मिथ्या अहंकार आदि निम्न प्रवृत्ति आड़ को जोर रे टाणुथिबे एवं अन्य पक्षरे भगवान से अज्ञानमय प्रकृति को रूपांतर करिया पई चाहुथिबे साधक निमते यह ही एक संकटपूर्ण मुहूर्त किंतु बाट रही पूर्ण रूपांतर होबा जाए साधक रूपांतरकारिणी दिव्य जननी को उपरे अतुट विश्वास स्थापन करी तांको निर्देश निर्देशित मार्ग रे तांको साथी करी निर्भीक भाव में चलिबाको हेबो सेपरी हेले चैतन्यसतांको आविष्कार करिबाको हेबो दिव्य अदिव्य सकल शक्ति मध्यरे से ही परमा जननिक उपस्थिति और एकत्व को अनुभव करिपारे अदिव्य शक्ति माने साधनार सहायक हो उठिबे आमे माँकर योग्य संतानटिए हो उठिबार साधना जारी रखिबा नित्य स्वाध्याय नाम जप प्रार्थना यथार्थ मनोभावर सह तांकर सेवार्थे कार्य एवं सबु अवस्थारे तांक प्रति अशेष कृतज्ञता जनैबा होचि आमर साधनार कार्य माँ ही केवल आमर सहा तांकरी जेपरी आमे तांकर दिव्य संतानटे होइपरिबु सी आमको सहा कर दियंतु तांकरी दर्शन ही आमर जीवन दर्शन हो वंदे मातरम वर्तमान गोटे मिनिट माँ का नाम जप करने सहित आज पाठचक्र को समाप्त करिबा।
ma